ଗ୍ରାମାଞ୍ଚଳ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଜନସାଧାରଣଙ୍କୁ ଜଳ ଶିକ୍ଷା ବିଜୁଳି ଘର ଯୋଗାଇ ଦେବା ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। ପ୍ରତି ଗାଁରେ ଥିବା BPL ପରିବାରମାନଙ୍କୁ ବିଜୁ ଜ୍ୟୋତି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଦେବଗଡ଼ ଜିଲ୍ଲା କନକାଚୋରୀ ଗାଁରେ 2008 ମସିହାରୁ ଆଜି ପର୍ଯ୍ୟନ୍ତ ଗ୍ରାମୀଣ ବିଜୁ ଜ୍ୟୋତି ଯୋଜନାରେ ବଞ୍ଚିତ ହୋଇଛନ୍ତି। ତୁମ ଗାଁରେ ଏପର୍ଯ୍ୟନ୍ତ ଲାଇନ୍ର କନେକ୍ସନ୍ ଦିଆଯାଇନି, ସେଥିପାଇଁ ଆପଣଙ୍କର କ'ଣ ଅସୁବିଧା ହେଉଛି କହିଲେ? ମୋର ପଢ଼ିବାରେ ଅନେକ ଅସୁବିଧା ହେଉଛି। ସନ୍ଧ୍ୟା ସମୟରେ ମୁଁ ପଢ଼ିପାରୁନାହିଁ, 20 ଦିନ ପରେ ଆମର ତେଲ ସରିଯାଉଛି। କବିତା, ତୁମ ଗାଁରେ ଲାଇନ୍ କନେକ୍ସନ୍ ଦିଆଗଲେ ତୁମର କ'ଣ କ'ଣ ସୁବିଧା ହେବ କହିଲ? ଆମ ଗାଁକୁ ଲାଇନ୍ ଆସିଲେ ଆମେ ବହୁତ ପଢ଼ିପାରନ୍ତି, ଆମ ଭାଇ ଭଉଣୀମାନେ ବି ଅଧିକ ପଢ଼ିପାରନ୍ତୁ, ତେଣୁକରି ଆମକୁ ଲାଇନ୍ ଦରକାର। ଗ୍ରାମୀଣ ବିଜୁ ଜ୍ୟୋତି ଯୋଜନାରେ ଥିବା କନକାଚୋରୀ ଗାଁରେ ଯଥାଶୀଘ୍ର ବିଜୁଳି ଦିଆଗଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଉପକୃତ ହେବେ। ଏଣୁ ତିଲେଇବଣି ବ୍ଲକ ଉନ୍ନୟନ ଅଧିକାରୀ ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ତାଙ୍କ ଫୋନ୍ ନମ୍ବର 8895450900ରେ କଲ୍ କରି ଏହି ସମସ୍ୟାର ସମାଧାନ କିପରି ହୋଇପାରିବ ଚାପ ପକାନ୍ତୁ। ମୁଁ ଦାଶରଥି ବେହେରା କନକାଚୋରୀ ଗାଁରୁ, ତିଲେଇବଣି ବ୍ଲକ ଦେବଗଡ଼ ଜିଲ୍ଲା ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ ପାଇଁ।